ଏଭରେଷ୍ଟ ଆରୋହଣ ବେଳେ ପ୍ରାଣ ହରାଇଥିବା ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ ଆଣିବାକୁ ଉଦ୍ୟମ ଜାରି ରହିଛି। କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ସହ ନିୟମିତ ଯୋଗାଯୋଗ ରହିଥିବା ବେଳେ ଓଡ଼ିଶାରୁ ତିନିଜଣିଆ ଟିମ୍ ନେପାଳ ଯାତ୍ରା କରିଛନ୍ତି। ଟିମ୍ରେ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା, କଳ୍ପନାଙ୍କ ଭାଇ ପ୍ରଦୀପ କୁମାର ଦାସ ଏବଂ ଅନ୍ୟ ଜଣେ ସହଯୋଗୀ ରଣଜିତ କର୍ମୀ। ମର ଶରୀର ଫେରାଇ ଆଣିବାକୁ ଏଭରେଷ୍ଟ ଆରୋହଣ କରୁଥିବା ଦଶ ଜଣିଆ ଉଦ୍ଧାରକାରୀ ଶେର୍ପା ଦଳ ବେସ୍ କ୍ୟାମ୍ପ ଅଭିମୁଖେ ବାହାରିଛନ୍ତି। ପାର୍ଥିବ ଶରୀର ଆଣିବାକୁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ବୁଧବାର ହିମାଳୟର ଦୁଃସାହସିକ ଅଭିଯାନ ବେଳେ ଅମ୍ଳଜାନ ଅଭାବରୁ ତାଙ୍କର ପରଲୋକ ହୋଇଥିଲା। ହିମାଳୟ ଶିଖରରେ ପହଞ୍ଚି ପାଦ ଦେଶରୁ ଫେରିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା ଏବଂ ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ଢେଙ୍କାନାଳରେ ଜନ୍ମିତ କଳ୍ପନା ଦାସ 2008 ମେ 31ରେ ମାଉଣ୍ଟ ଏଭରେଷ୍ଟ ସଫଳତାର ସହ ଆରୋହଣ କରି ରେକର୍ଡ କରିଛନ୍ତି।